ଭୋଗ ହେଲା କାଳ, ବିଷାକ୍ତ ଭୋଗ ଖାଇ 15ରୁ ଉର୍ଦ୍ଧ ଅସୁସ୍ଥ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଏଏନ୍ଏମ୍ ପଡ଼ିଆ ଗ୍ରାମର ଶଙ୍କର ଦାସଙ୍କ ଘରେ ଶୁକ୍ରବାର ନାଗ ପଞ୍ଚମୀ ପୂଜା ଅନୁଷ୍ଠିତ ହୋଇଥିଲା। ସେ ପୂଜା ଭୋଗ ଖାଇ 23 ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ପରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଇଛି। ତେବେ ସେମାନଙ୍କ ଭିତରେ ଅଧିକାଂଶ ଛୋଟ ପିଲା ରହିଛନ୍ତି। ବାଲେଶ୍ୱରରୁ ଏକ 5 ଜଣିଆ ଟିମ୍ ଜଳେଶ୍ୱରପୁର ମେଡିକାଲରେ ପହଞ୍ଚି ଅଧିକ ଅନୁଧ୍ୟାନ କରିବା ସହିତ ଏଏନ୍ଏମ୍ ପଡ଼ିଆ ଗାଁକୁ ଯାଇ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଗାଁରୁ ପାନୀୟ ଜଳ ଓ ଭୋଗ ପରୀକ୍ଷଣ ପାଇଁ ପଠାଇଛନ୍ତି। ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିଛି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।